ଶାରଦୀୟ ଦୁର୍ଗାପୂଜା ନିମନ୍ତେ ମା କାଳିଜାଇଙ୍କୁ ନିମନ୍ତ୍ରଣ କଲେ ମା ଭଗବତୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ। ମାଙ୍କ ଶାରଦୀୟ ଦୁର୍ଗାପୂଜା ନିମନ୍ତେ ଅଶ୍ୱିନ ମାସ ମୂଳା ଅଷ୍ଟମୀଠାରୁ ମାଙ୍କର 16 ପର୍ବ ପାଳନ ହେବ। ଏଥିପାଇଁ ମା ଭଗବତୀ ବିଭିନ୍ନ ସମୟରେ ତାଙ୍କର ଛଅ ଭଉଣୀମାନଙ୍କୁ ନିମନ୍ତ୍ରଣ କରିଥାନ୍ତି। ଏ ଅବସରରେ ପୂର୍ବ ଦିଗବାସିନୀ ମା କାଳିଜାଇଙ୍କୁ ଚିଲିକାରେ ନିମନ୍ତ୍ରଣ କରିବା ନିମନ୍ତେ ଲଳିତା ସପ୍ତମୀ ରାତ୍ରିରେ ଚିଲିକା ଅଭିମୁଖେ ଯାତ୍ରା କରି ଅଷ୍ଟମୀରେ ମୁଖ୍ୟ ମନ୍ଦିରକୁ ଫେରିଛନ୍ତି। ରାସ୍ତାରେ ଆସିବା ବେଳେ ସାମନ୍ତରାପୁର ଅନ୍ତରକିଆରୀ ଗାଁ ଓ ମାଙ୍କ ପିତ୍ରାଳୟ ପରୀକ୍ଷା ଘରଠାରେ ମା ଭଗବତୀଙ୍କର ଭୋଗ ଲାଗି ହୋଇଥିଲା। ପରେ ପରେ ମା ଭଗବତୀ କାଳିଜାଇଙ୍କର ଆଜ୍ଞାମାଳ ସହ ମୁଖ୍ୟ ମନ୍ଦିରକୁ ବିଜେ କରିଥିଲେ। ଆଜିଠାରୁ ମା 16 ଦିନ ଶୟନରେ ରହିବେ। 8 ଦିନ ପରେ ମାଙ୍କର ପରିବର୍ତ୍ତନ କରିବାକୁ ଥିବାବେଳେ ଏହି ସମୟ ମଧ୍ୟରେ ମନ୍ଦିରରେ ଘଣ୍ଟ କାହାଳି ବାଜିବ ନାହିଁ। ସହସ୍ର କୁମ୍ଭ ବରଣଠାରୁ ଘଣ୍ଟ କାହାଳି ବାଜିବ ଏବଂ ଏହିଠାରୁ ମାଙ୍କର ଚଳନ୍ତି ବିଜେ ପ୍ରତିମାଙ୍କର ଯାତ୍ରା ଆରମ୍ଭ ହେବ। ସନ୍ଧ୍ୟା ସମୟରେ ମା ଦେବୀ ଭଗବତୀଙ୍କର ଚଳନ୍ତି ପ୍ରତିମା ସ୍ତମ୍ଭେଶ୍ୱରୀ କାଠି ଠାକୁରାଣୀ ନିଜର ଥାଟ ପଟୁଆର ସହ ନିଯୋଗୀ ସେବାୟତଙ୍କୁ ନେଇ ପୂର୍ବ ଦିଗକୁ ଯାତ୍ରା କରନ୍ତି। ଏହି ଉପଲକ୍ଷେ ପାର୍ବଣକୁ ନିମନ୍ତ୍ରଣ କରିବା ପାଇଁ ଦେବୀ ଭଗବତୀଙ୍କର ଚଳନ୍ତି ପ୍ରତିମା ଚିଲିକା କୂଳକୁ ଯାଇ ସୁସଜ୍ଜିତ ଡଙ୍ଗାରେ ଚିଲିକାର ନୀଳ ଜଳରାଶିରେ ନୌବିହାର କରି ମାଙ୍କୁ ଗଙ୍ଗା ଆବାହନ କରାଯାଏ। ଭଗବତୀ କାଲି ପୂର୍ବ ଦିଗକୁ ଯାତ୍ରା କରିଥିଲେ। କାଳିଜାଇଙ୍କ ପାଖରେ, କାଳିଜାଇଙ୍କ ପାଖରେ ଆଜ୍ଞାମାଳ କରି ନୌକ ବାହନ ଭିତରେ ଘଣ୍ଟ କାହାଳି ମର୍ଦ୍ଦଙ୍ଗ ବାଜି 100 ସେବକ ମାନେ ଆଜ୍ଞା ମିଣା କହି ଆଜ୍ଞାମାଳ ଆସିଥିଲା। ଆଜ୍ଞାମାଳ ଆସିଲା ପରେ ମା ଭଗବତୀ ସେଠି ବିରାଜମାନ କରିକି ଶୋଇବେ।